ହ୍ୟାଲୋ, ହାଏ, ନମସ୍କାର। Welcome back to my channel Paiswini's World. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆମମାନେ ବି ବହୁତ ଭଲରେ ଅଛୁ। ସୋ ଏଇଟା ହେଉଛି ଟ୍ରିପ୍ର ପାର୍ଟ 2 ଭିଡ଼ିଓ। ଆପଣମାନେ ଦେଖିଥିଲେ ପ୍ରିଭିୟସ୍ ବ୍ଲଗ୍ରେ ଆମେ ଆରୁକୁରେ ନାଇଟ୍ ଷ୍ଟେ କରିଥିଲୁ। ଏଇଟା ହେଉଛି ନେକ୍ସଟ ମର୍ଣ୍ଣିଂ। ତ ଏଇଠୁ ଏବେ ଆମେ ବାହାରିବୁ ଟୁୱାର୍ଡ଼ସ୍ କୋରାପୁଟ। ସୋ ଦେଖନ୍ତୁ ଆମେ ନେକ୍ସଟ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ପୁରା ବ୍ଲଗ୍ଟା କଣ୍ଟିନ୍ୟୁ କରିକି ଦେଖନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ସୋ ଗାଇଜ୍, ଯିଏ ବି ମୋ ଚ୍ୟାନେଲରେ ନ୍ୟୁ ଭିଉଅର୍ସ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେତେବେଳେ ବି ଭିଡ଼ିଓସ୍ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ସୋ ଷ୍ଟେ ଟ୍ୟୁନ୍। ତ ଆମେ ବହୁତ ଅର୍ଲି ମର୍ଣ୍ଣିଂ ଆମେ ସେଇଠୁ ବାହାରିଥିଲୁ, ଆରାଉଣ୍ଡ 6 AM ହେଇଥିଲା। ତ ରାସ୍ତାରେ ଗଲାବେଳକୁ ଗୋଟେ ବହୁତ ବଢ଼ିଆ ଲୋକେସନ୍ ଆମକୁ ମିଳିଲା। ଇଭେନ୍ ବହୁତ ଫଗ୍ ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ସୋ ସେଇଠି ଆମେ ରହିବୁ ବୋଲି ଭାବିଲୁ। ଦେନ୍ ସେଇଠି ରହିକି ଆମେ ବହୁତ ସାରା ଫଟୋସ୍ କ୍ଲିକ୍ କଲୁ ଆଣ୍ଡ ବହୁତ ସାରା ରିଲ୍ସ ବି ବନେଇଲୁ। ଯଦି ଆପଣମାନେ ଆମ ରିଲ୍ସ ଦେଖିବାକୁ ଚାହୁଁଛନ୍ତି, ତ ମୁଁ ଡେସ୍କ୍ରିପସନ୍ରେ ମୁଁ ଇନଷ୍ଟାଗ୍ରାମର ଲିଙ୍କ୍ ଦେଇଦେବି। ଆପଣମାନେ ସେଇଠି ଯାଇକି ଆମ ସବୁ କିଛି ରିଲ୍ସ ଦେଖିପାରିବେ। ସୋ ସେଇଠି ଆମ ରିଲ୍ସ ଚାଲିଥିଲା। ତ ଏଇଟା ଗୋଟେ ଫଟୋ ସେସନ୍ ଆମର ଚାଲିଥିଲା, ମାନେ ଜମ୍ପ କଲା ବେଳକୁ କ୍ଲିକ୍ ହେବ। ତ ସେଇଠି କ୍ୟାମେରାରେ ଟାଇମର୍ ଦିଆହେଉଥିଲା। ତ ମୁଁ ଭାବିଲି ଏ ମୋମେଣ୍ଟଟାକୁ କ୍ୟାପଚର୍ କରିଦେବା। ତ ଆମେ ରୋଡ଼ ସେପାଖେ ଟ୍ରାଇପଡ଼ ରଖିକି ଏଇଟା ସୁଟିଂ ଚାଲିଥିଲା। ତ ଦେଖନ୍ତୁ, ତ ଆମେ ଜମ୍ପ କରୁଥିଲୁ ଆଣ୍ଡ ସେଇଠି କ୍ଲିକ୍ ହେଇଥିଲା। ତ ଭିଡ଼ିଓସ୍ ବି ଆମେ ବନେଇଛୁ ବହୁତ ସାରା। ତ ସେଇଠି ଫଟୋସ୍ କ୍ଲିକ୍ କରିକି ଦେନ୍ ଆମେ ବାହାରିଲା ବେଳକୁ ଦେନ୍ ଏଇଟା ଆମକୁ ଦେଖାଗଲା ଆରକୁ ପାଇନେରୀ। ତ ଭାବିଲୁ ଚାଲ ଏଇଠି ଯିବା। ଅର୍ଲି ମର୍ଣ୍ଣିଂର ଭ୍ୟୁଜ୍ଟା ଦେଖିପାରୁଥିବେ ଆପଣମାନେ, ବହୁତ ହି ବଢ଼ିଆ ଥିଲା। କ୍ୟାମେରା କ୍ୟାପଚର୍ କରିପାରିନି ସେ ଯେଉଁ ବ୍ୟୁଟିଫୁଲ୍ ଭ୍ୟୁଜ୍କୁ। ତ ଏଇଠି ଟିକେଟ୍ ଆମର କରାହେଇଥିଲା, ପର୍ ହେଡ଼୍ 50 ରୁପିଜ୍ ଥିଲା। ବହୁତ ବଢ଼ିଆ ପ୍ଲେସ୍ ଥିଲା। ଏଇଠି ପ୍ରି ୱେଡ଼ିଂ ସୁଟ୍ ବି ଚାଲିଥିଲା ସେଇଠି ଆମେ ଯାଇଥିଲୁ ଯେଉଁ। ଆମେମାନେ ବି ବହୁତ ସାରା ଫଟୋସ୍ କ୍ଲିକ୍ କଲୁ, ଭିଡ଼ିଓସ୍, ରିଲ୍ସ ବହୁତ ବନେଇଛୁ ସେଇଠି ଆମେ। ବହୁତ ବଢ଼ିଆ ଲାଗିଲା। ତ ଏଇଟା ଏବେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆନ୍ଧ୍ରା ଓ ଓଡ଼ିଶା ବର୍ଡ଼ର। ସୋ ଏବେ ଆମେ ଓଡ଼ିଶାକୁ ଏଣ୍ଟ୍ରି କରିସାରିଲୁଣୁ। ଆରକୁଠୁ କୋରାପୁଟ ଥିଲା 100 କିଲୋମିଟର। ମ୍ୟାପ୍ ଦେଖାଉଥିଲା 2 ଆୱାର 38 ମିନିଟ୍ସ ଲାଗିବ। ଆମକୁ ଆରାଉଣ୍ଡ 3 ଆୱାର୍ସ ଲାଗିଯାଇଥିଲା କୋରାପୁଟରେ ପହଞ୍ଚିଲା ବେଳକୁ। ସୋ welcome to Odisha. ତ ରାସ୍ତା ସାରା ବହୁତ ହି ସୁନ୍ଦର ସୁନ୍ଦର ଭ୍ୟୁଜ୍ ଥିଲା। ଇଚ୍ଛା ହେଉଥିଲା ଫଟୋ ସବୁ କ୍ଲିକ୍ କରିବାକୁ, ବଟ୍ it's impossible. ଯଦି ଆମେ ସବୁଠି ଆମେ ବ୍ରେକ୍ ନେଇକି ଆମେ ଫଟୋସ୍ ଭିଡ଼ିଓସ୍ କରିବୁ, ଦେନ୍ ଆମର ଟାଇମ୍ ୱେଷ୍ଟ ପୁରା ହେବ। ଆମେ ଯେଉଁ ଯେଉଁ ଡେଷ୍ଟିନେସନ୍ ଭାବିଛୁ, ସେସବୁ ଆମେ କଭର୍ ଅପ୍ କରିପାରିବୁନୁ। ତ ଏମିତି ହିଁ ଭ୍ୟୁ ଏନ୍ଜୟ କରି କରି ଆମେ ଯାଉଥିଲୁ। ସୋ ଆମେ ରାସ୍ତାରେ ବ୍ରେକଫାଷ୍ଟ ବି କରିଥିଲୁ, ବଟ୍ ମୁଁ କ୍ଲିପ୍ ନେଇପାରିଲିନି। କ'ଣ ପାଇଁ ନା ଆମ ଫ୍ରେଣ୍ଡ ଯିଏ ପ୍ରୀତି, ତ ତାଙ୍କର ଭମିଟିଂ ହେଉଥିଲା। ଭମିଟିଂ ହେଇକି ସିଏ ସେନ୍ସଲେସ୍ ହେଇଯାଇଥିଲେ ସିଏ। ସୋ ଆରକୁ ଗଲା ଟାଇମ୍ରେ ବି ତାଙ୍କର ସେମ୍ ସିଚୁଏସନ୍ ହେଇଥିଲା। ଦେନ୍ ସେତେବେଳେ ବି ହେଇଥିଲା, ଆମେ କୋରାପୁଟ ଗଲାବେଳକୁ ବି। ତ ତାଙ୍କେ ବହୁତ ୱିକ୍ ହେଇଯାଇଥିଲେ, ୱିକ୍ ହେଇକି ସେନ୍ସଲେସ୍ ହେଉଥିଲେ ଆଉ ଆମକୁ ବେଶୀ ଡର ବି ଲାଗୁଥିଲା। ତ ସେଇଠି ଆମେ ବ୍ରେକଫାଷ୍ଟ ବି କରିଥିଲୁ, ବଟ୍ ମୁଁ କ୍ଲିପ୍ ନେଇପାରିନଥିଲି। ସେ ଟାଇମ୍ରେ ହିଁ ସେ ସେନ୍ସଲେସ୍ ହେଇଥିଲେ। ତ ଆମେ ସେଇଠୁ ବାହାରିକି ଆମେ ଯାଇଥିଲୁ ଟୁୱାର୍ଡ଼ସ୍ ଟୁଡୁମା ୱାଟରଫଲ୍। ତ ସେ ରାସ୍ତାରେ ଗଲା ଟାଇମ୍ରେ ଗୋଟେ ହସ୍ପିଟାଲରେ ତାଙ୍କୁ ଆମେ ଡ୍ରପ୍ କରିଥିଲୁ। ସେଇଠି ତାଙ୍କେ ସାଲାଇନ୍ ନେଇଥିଲେ, 2ଟା ସାଲାଇନ୍ ଲାଗିଥିଲା। ଲିଟରେଲି ସେ ସିଚୁଏସନ୍ ଦେଖିଲେ ଆପଣମାନଙ୍କୁ ବି ନିଶ୍ଚୟ ଡର ଲାଗିଥାନ୍ତା। କ'ଣ ପାଇଁ ନା ତାଙ୍କର ପୁରା ମାନେ ବଡ଼ି ପୁରା କୋଲାପ୍ସ ହେଇଯାଉଥିଲା, ପୁରା ଗୋଡ଼ ହାତ ପୁରା ଆଇସ୍ ଟାଇପ୍ର, ପୁରା ଥଣ୍ଡା ପୁରା ହେଇଥିଲା। ଦେନ୍ ସେ ପାଖରୁ ଆମେ ସୋରିଷ ତେଲ ନେଇକି ତାଙ୍କୁ ପୁରା ମାଲିସ କରାହେଲା, ଗୋଡ଼, ହାତ, ମୁଣ୍ଡ। ଦେନ୍ ORS ବି ଦିଆହେଲା, ଲେମ୍ବୁ ପାଣି ବି ଦିଆହେଲା। ତ ସେ ବହୁତ ପୁରା ୱିକ୍ ହେଇଯାଇଥିଲେ ସିଏ। ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ କି ସାଲାଇନ୍ ସିଏ ନେଇଗଲେ ବେଟର୍ ହେବ। ତ ତାଙ୍କୁ ଆମେ ଡ୍ରପ୍ କରିକି ଆମେ ଗଲୁ ଡୁଡୁମା ୱାଟରଫଲ୍। ମାନେ ସେ ୱାଟରଫଲ୍ ପାଖରେ ହିଁ ସେଇଟା ଥିଲା, ସେ କ୍ଲିନିକ୍ଟା। ତ ଟାଇମ୍ ୱେଷ୍ଟ ହେବ ଆମର ବି, ତ ସେଥିପାଇଁ ଆମେ ତାଙ୍କୁ ଡିସାଇଡ଼୍ କଲୁ ଡ୍ରପ୍ କରିଦେବା ପାଇଁ। ତ ଆମର ପ୍ଲାନ୍ ହେଲା କି ଆମେ ସେଇଠି ଲଞ୍ଚ ପ୍ରିପେୟାର କରିକି ଖାଇବୁ ବୋଲି। ତ ଆମେ ରାସ୍ତାରେ ଗଲାବେଳୁ କିଛି ଭେଜିଟେବଲ୍ସ ଆଉ ଗ୍ରୋସେରୀ ସବୁ ଆମେ କିଣିକି ନେଇଥିଲୁ। ସୋ ଏଇଟା ହେଉଛି ଡୁଡୁମା ୱାଟରଫଲ୍ର ଏଣ୍ଟ୍ରିଟା ଏଇଟା। ତ ଦେଖିପାରୁଥିବେ ଭ୍ୟୁ କେମିତି ଅଛି, ଯେଉଁଟାକି ମୋବାଇଲ କ୍ୟାମେରା ବିଲକୁଲ କ୍ୟାପଚର୍ କରିପାରିନି ସେ ନେଚର୍ର ବ୍ୟୁଟିକୁ। ବହୁତ ହି ସୁନ୍ଦର ଥିଲା ସେ ଭ୍ୟୁଜ୍। ତ ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲୁ। ତ ଆମର ପ୍ଲାନ୍ ଥିଲା କି ଲଞ୍ଚ କରିବୁ। ସୋ ଆମେ ସବୁ ଜିନିଷ ସବୁ ଧରିକି ଆମେ ବାହାରିଲୁ ୱାଟରଫଲ୍କୁ ଯିବା ପାଇଁ। ତ ୱାଟରଫଲ୍ ଥିଲା ବହୁତ ତଳେ। ତ ସେଇଠି ଆମେ ଓହ୍ଲି ଓହ୍ଲି ଆମେ ଯାଉଥିଲୁ ତଳକୁ। Starfalls into the sky. The summer was alive, going to the end of time. I can see the daylight, eyes were perfect. Finally ଏବେ ଆମେ ୱାଟରଫଲ୍ ପାଖରେ ଆସି ପହଞ୍ଚିଗଲୁ। ସେଦିନ ୱେଦର୍ ବହୁତ ହି ବଢ଼ିଆ ଥିଲା, ଖରା ବିଲକୁଲ ବି ହେଉନଥିଲା। ତ ଆମେ ଆମ ସାଥିରେ କୁକିଂର ବି ସବୁ ଜିନିଷ ଧରିକି ଆମେ ଆସିଥିଲୁ। ତ ଆମେ ସାଙ୍ଗେ ସାଙ୍ଗେ ଆମେ ଷ୍ଟାର୍ଟ କଲୁ ପ୍ରିପାରେସନ୍। ତ ଇଏ ଆସିକି ଏଇଠି ଆଳୁ ଟମାଟୋ ଧୋଉଛନ୍ତି। ମୋତେ କହିଲେ ଟିକେ ଭିଡ଼ିଓ କର, ତ ମୁଁ କଲି। ମୁଁ ଭୁଲି ଯାଇଥିଲି ଭିଡ଼ିଓ କରିବା। ତ ଏଇଠି ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥାଟି ମୁଁ ଆପଣମାନଙ୍କୁ ସେୟାର କରୁଛି। ଆମେ ସବୁକିଛି ଧରିକି ଆସିଥିଲୁ ଗାଡ଼ିରୁ, ବଟ୍ ଆମେ ଛୁରୀ ଆଣିନଥିଲୁ ଆଉ ମେଇନ୍ ଜିନିଷ ଯେଉଁଟା ହେଉଛି ସଲ୍ଟ ବି ଆଣିନଥିଲୁ ଆମେ। ତ ଇଏ ଗୋଟେ ରେଣ୍ଡମଲି ଗୋଟେ ଆଇଡ଼ିଆ କରିକି ସେ ଯେଉଁ ବେଲା ଆଉ ପିତିପାତି ଆସିବ, ସେଥିରେ ସିଏ କାଟିଲେ ଆଳୁ। ତ ଫାଷ୍ଟ ଆମର ଡାଲି ବସିଲା, ସିଝା ହେଉଥିଲା ଡାଲି। ତ ଗୋପୀ ଭାଇ ଆଉ ରାନୀ ସେମାନେ ଗଲେ 2 ଜଣ ଗାଧୋଇବା ପାଇଁ ଆଉ ଅନିଲ ଆଉ ଶୋଭିତ ସେମାନେ ଗଲେ ବୁଲୁ ଆଉ ପ୍ରୀତିକୁ ଆଣିବା ପାଇଁ, ଆମେ ଯେଉଁ ଛାଡ଼ିକି ଆସିଥିଲୁ ସେମାନଙ୍କୁ ହସ୍ପିଟାଲରେ। ଦେନ୍ ସୁଇଟି ଆଉ ମୋ ହଜବେଣ୍ଡ, ମୁଁ, ଆମେ 3 ଜଣ ଆମେ ଷ୍ଟାର୍ଟ କଲୁ। ଆମେ କାଟିବୁ, କାଟିକି କିଛି ତ ପ୍ରିପେୟାର କରିବାକୁ ପଡ଼ିବ। କ'ଣ ପାଇଁ ନା ବହୁତ ଲେଟ୍ ବି ହେଇଯାଇଥିଲା। ସୋ ମୁଁ ଫୁଲକୋବିକୁ ହାତରେ ହିଁ ଏମିତି ଛଡ଼େଇ ଦେଇଥିଲି ଆଉ ସୁଇଟି ପିଆଜ ଛଡ଼ଉଥିଲେ ସିଏ। ଆଉ ଏମିତି ଚାଲିଥିଲା ଆଉ ମିଶିକି ସମସ୍ତେ ସବୁ କାମ ଡିଭାଇଡ଼ କରିକି କରୁଥିଲୁ ଆଉ ବହୁତ ହି ମଜା ଆସିଲା। ମୋର ତ ଏଇଟା ପୁରା ଫାଷ୍ଟ ଏକ୍ସପିରିଏନ୍ସ ଥିଲା। ମୁଁ କେବେ ବି ଏମିତି କେବେ କରିନି। ହଁ, ଆମେ ଯାଉଥିଲୁ, ବୁଲୁଥିଲୁ, ରୁମ୍ରେ ଷ୍ଟେ କରୁଥିଲୁ, ହୋଟେଲରେ ଖାଉଥିଲୁ ଏସବୁ, ବଟ୍। କେଉଁଠି ଯାଇକି ନିଜେ ରୋଷେଇ କରିକି ଖାଇବା କିଛି ମଜା ହିଁ ଅଲଗା। ସେଇଟା ତ ଗୋଟେ ମେମୋରେବଲ୍ ଥିଲା। ତ ଦେଖନ୍ତୁ ଭିଡ଼ିଓଟା। ତ ଡାଲି ଆମର ସିଝା ହେଇଯାଇଥିଲା, ତ ସେଇଟାକୁ କାଢ଼ିକି ଦେନ୍ ଭଜା ଫାଷ୍ଟ ବସା ହେଲା, ଫୁଲକୋବି ଆଳୁ ଭଜା। ତ ଏମାନେ ଦୁଇ ଜଣ ଲାଗିଥିଲେ, ଆମେ କରିବୁ, ତମେ ଭିଡ଼ିଓ କର ବୋଲି କହୁଥିଲେ। ତ ମୁଁ କହିଲି, ହଉ, ଆଚ୍ଛା, ଠିକ୍ ଅଛି, କର। ତ ଏବେ ଏଇଠି ଏମାନେ ଆସିଲେ ଗାଧୋଇବା ପାଇଁ। ମୁଁ ତ ଯାଇନି, ମୋତେ ତ ପୁରା ଥଣ୍ଡା ହେଇଯାଇଥିଲା। ଦେନ୍ ମୋତେ ପାଣି ବେଶୀ ଡର ଆଣ୍ଡ ମୋତେ ଇଚ୍ଛା ବି ନାହିଁ ଏମିତି ଗାଧୋଇବା ପାଇଁ। ତ ଏମାନେ ସବୁ ଆସିଥିଲେ, ତ କହିଲେ, ଆସ, ଆମର ଭିଡ଼ିଓ କରିବ। ତ ମୁଁ ଯାଇଥିଲି ଭିଡ଼ିଓ କରିବା ପାଇଁ। ତ ଏଇଠି ଦେଖନ୍ତୁ, ସାଲାଇନ୍ ଦେଇକି ଆସିଲା ପରେ ସେ ପୁରା ଠିକ୍ ହେଇ, ମାନେ ପୁରା ଚାଙ୍ଗା ପୁରା ହେଇଯାଇଥିଲେ। ତ ଏଇଠି ତାଙ୍କ ହଜବେଣ୍ଡ ତାଙ୍କ ହେୟାର୍ ୱାଶ୍ କରୁଛନ୍ତି। ତ ଦେଖନ୍ତୁ କେମିତି କରାହେଉଛି ହେୟାର୍ ୱାଶ୍। ଗୋଟେ ଖୁସି ଆଉ ଚାଲିଥିଲା ଆଉ। ତ ଏମାନେ ସମସ୍ତେ ବହୁତ ହି ଏନ୍ଜୟ କଲେ ପାଣିରେ ଗାଧେଇକି। ସୋ ଏଇଠି ଆମର ରୋଷେଇ ହେଇସାରିଥିଲା, ବଟ୍ ଟମାଟୋ ଚଟଣି ଖାଇବାକୁ ଇଚ୍ଛା ହେଲା, ତ ଟମାଟୋ ଚଟଣିର ଏବେ ପ୍ରିପାରେସନ୍ ଚାଲିଥିଲା। ଫାଇନାଲି ଏଇଠି ଆମ ଲଞ୍ଚ ପ୍ରିପେୟାର ହେଇଯାଇଥିଲା। ଭାତ, ଡାଲମା, ଫୁଲକୋବି ଆଳୁ ଭଜା ଆଉ ଟମାଟୋ ଚଟଣି ଆଉ ଆଚାର, ସବୁ ଯାକ ବହୁତ ହି ଟେଷ୍ଟି ହେଇଥିଲା ପୁରା। ଆଣ୍ଡ ଭୋକ ବି ଲାଗୁଥିଲା, ତ ଖାଇକି ପୁରା ମଜା ଆସିଲା ପୁରା। ସମସ୍ତେ ଖାଇକି ପୁରା ଏନ୍ଜୟ କଲୁ ଆଉ। ତ ଏଇଟା ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଡୁଡୁମା ୱାଟରଫଲ୍। ତ ସେ ୱାଟରଫଲ୍ ଯିବାକୁ ବି ସେ ତଳ ଯାଏଁ ବି ରାସ୍ତା ଅଛି, ବଟ୍ ରେୟାରଲି ଏତେ କିଏ ଲୋକ ଯାଉନଥିଲେ ସେଇଠି। ତ ଆମେ ଏଇଠି ଆମର ଏବେ ଫଟୋ ସେସନ୍ ଚାଲିଥିଲା। ତ କ୍ୟାମେରାରେ ଫଟୋ ସବୁ ଉଠା ଚାଲିଥିଲା, ଭିଡ଼ିଓସ୍ ବି ହେଇଛି। ସୋ ଏଇଠି ଏବେ ଆମର ଡିନର୍ର ପ୍ରିପାରେସନ୍ ଚାଲିଛି। ତ ଆପଣମାନେ ଭାବୁଥିବେ, ସେ ୱାଟରଫଲ୍ଠୁ ଡାଇରେକ୍ଟ ଡିନର୍ କ'ଣ ଭିଡ଼ିଓ? ମୁଁ ମଝିରେ କିଛି ବି ମୁଁ କ୍ଲିପ୍ ନେଇନି। କ'ଣ ପାଇଁ ନା ବହୁତ ହି ଟାୟାର୍ଡ଼ ଥିଲି ଆଣ୍ଡ ଇଚ୍ଛା ହେଉନଥିଲା ଭିଡ଼ିଓସ୍ ନେବା ପାଇଁ। ଏଇଟା ବି ବାଧ୍ୟରେ ମୁଁ ଭିଡ଼ିଓସ୍ ନେଇଛି। ଗାଳି ଶୁଣି ଶୁଣିକି ମୁଁ ଏଇଟା ଭିଡ଼ିଓସ୍ କରିଛି। ତ। ଏଇଟା ଆମେ କେଉଁଠି ରହିଛୁ, କେମିତି ଆମେ ରହିଲୁ, ଏ ସବୁ କିଛି ଡିଟେଲ୍ସ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଜଣେଇବି। ମୁଁ ତ ଏଠି ଆମ ଡିନର୍ ଚାଲିଥିଲା, ଫୁଲକୋବି ଚିପ୍ସ ଚାଲିଥିଲା। ତ ଏଇଠି ରାନୀ, ପ୍ରୀତି ଆଉ ଗୋପୀ ଭାଇ, ବୁଲୁ, ଏମାନେ ସବୁ ହିଁ ସବୁ କାମ କରିଥିଲେ ଡିନର୍ ପାଇଁ। ମୁଁ କରିବି କହିଲାକୁ ନାଇଁ କହିଥିଲେ କି ନାଇଁ, ତୁମ ଦେହ ଭଲ ନାହିଁ, ତୁମେ କିଛି କରନି, ତୁମେ ଗୋଟେ ଜାଗାରେ ବସ। ତ କରିଥିଲେ, ତ ସବୁ କିଛି ବହୁତ ବଢ଼ିଆ ହିଁ ମ୍ୟାନେଜ୍ କରୁଥିଲେ ସେମାନେ। ହଁ, ଭଲ ଲାଗିଲା। ତ ଏଇଠି ଆମ ଡିନର୍ରେ ଥିଲା ଭାତ, ଡାଲି ଆଉ ଫୁଲକୋବି ଚିଲ୍ଲି। ବହୁତ ବଢ଼ିଆ ଟେଷ୍ଟ ଥିଲା। ଆଉ ସେମାନଙ୍କ ପାଇଁ ଥିଲା ଚିକେନ୍ ପକୋଡ଼ା। ସୋ ଗାଇସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। So see you in the next video. Thank you, tata, bye bye. Don't you think that I can see you anxiously? Try not to catch a